ଯଦି ପଙ୍କରୁ ବାହାରିକି ଆସିବୁ ତତେ କିଏ ଖାଇଯାଉଛି ଡାରେ କୋଉ ଭଳିଆ କଳା ଟପା ନଗେଇଛି ଯଦି ନଗଦ ଚୁଲିରୁ ପାଉଁଶ ପଳାଇ ପକାଇଥିବ କିଏ ରେ ଭାଇଆ କଣ ହେଇଛି ବୋଉ ମତେ କଣ ଭୁଲି ଗଲୁନି ଭୁଲି ମତେ ରଖଡ ଫୁଲ ଆକରିଆ ପଇଲେ କଣ ତୋ ପାଇଁ ଅଙ୍କୁର କଣ୍ଟା ନେଇଛି ଆବୁ ଜଗଟା आइयो तो बहुड़िया फोन आनी का ବୋଉ ମୋର ବାପା କଣ ମୋ ପତା ଆଗ ଗୋଟେ ମୁଣ୍ଡିଆ ପକାଇ अरे कोरे अरे कुरकुरे कुरकुरे को दूचे बुझिला ବାପା ତୁ ସେଇଠି ଠିଆ ହବୁ ବାପା ବୁଝେଇ ଦେ ବାପା ବୁଝି ଯିବେ आइयो पापा बुझिए ଇଏ ବଳିଆ ମିଳିବେନି बुझिए पापा बुझिए खाली तमे मत कोने कोटा बुझेई दियो बोले कंपनी टाटा प्रोडक्शन करछि नाइजीरिया কত কোন বুঝাও হ্যাঁ তাই ওর পানি করছ মো স্টোরি তুমি শুনি লাই কথা বেটিয়া দিয়া মুতি পকে সেদিন ଥିଲା 1950 ବେମାସିଆ अंकल भी ଅକ୍ଟୋବର ମାସ ତମେ କଣ ମୁଁ ଜନ୍ମ କଲା ଛୁଆ ଠିଆ ହେଇଥିଲ 4 ତାରିଖ ଅକ୍ଟୋବର ମାସ 20 କି 22 दिन ना राती ଖରା ବେଳେ खराब है ଥରେ ଶନିବାର आइयो ବର୍ଷା ଘଡ଼ଘଡ଼ି ରାତି ଇଏ ଦୌଡ଼ିଆ ସାନ ହିରୋଇନ ଭଳିଆ ଚାଲିବାକୁ ପଡ଼ିବ नाइट के चालू से पूरा भांगे उंगली की चालू से सीधा चालू है अपने को बुद्धि से ମୁଁ ଏଠିକି ଛୋଟିଆ अरे तो डोरा हार्ट स्ट्रोक ही हुआ ଛୋଟିଆ अरे ତ 14 ପୁରୁଷରେ ଏଇଟା ଟିକେ ଜନ୍ମ କରିଥିଲା ଡାଇଲଗ୍ କହୁଛି अब ଏକୁଟିଆ ଯିବା ରାସ୍ତାରେ ମତେ 4-5 ଜଣ ଟେକି ବଳତ୍କାର କଲେନି ଠିକ ସମୟରେ ସେ ଛୁଆଟା ପଡ଼ିଥିଲା ମୁଁ ତାକୁ ପାଇକିରି ଧରିଥିଲି बड़ा छोटा करतला ଆଉ ପର ପାଟି ମୋ ମୁଣ୍ଡ କରଉନି ଯାହା ବି ହେଲେ ଛୁଆ ସମସ୍ତଙ୍କ ପାଇଁ ଛୁଆ ସେ ଯାହା ବି ହଉ ଟିକେ ଘଡ଼ଘଡ଼ି ମାରି ଆସିବ ଛୁଆଟା ମୋ ଟିକେ କାନ୍ଦିନି सीधा कर दिया रे मार दिया ତୁ ମୋ ଜୀବନ ବଞ୍ଚେଇଥିଲୁ ସବୁବେଳେ ମୁଁ ତୋର ମା ହେଇକି ରହିବି ମା ସବୁବେଳେ ମା ଯେତେ ଖରାପ ହେଲେ କଣ ହବ ଛୁଆମାନଙ୍କ ପାଇଁ ସେ ସଦା ସର୍ବଦା ସବୁବେଳେ ଭଲ ତୁ ଆଣି ମୋ ପାଖକୁ ଆଣି ବାପା ସିନା ଡାକିଛି ମା କଣ ଡାକିଛି ଧୋରେ ବାଇଆ ଧୋ ଧୋରେ ବାଇଆ ଧୋ ବାପା ସିନା ତୋର ଲାଗି ଯାଇଛି ମା କୋଳରେ ତୁ ଶୋ ମା କୋଳରେ ତୁ ଶୋ ମୁଁ ବୁଝାଇକି ତତେ ଡାକି ଆସିବି भाई मैं आउट बुझी हूं ଆ ଡାକିକି ବିଜା तो देख ले ଏଠି କଣ ମା ଦେଇଥିଲା କଦଳ ଗାଁ ସିଟା ଗଲା ଅଲଗା ଗାଈ ପର୍ପର ମାଇକି ଉପରେ ଅଛି आउट ଆପଣ ଶୋଇ ଶୋଇ କାଜି ନଟେଇନି କେତେ ନଟେ देश नले प्रति बताई दो ଶୁଣ ନା ମୁଁ ଜାଣିଛି ତମେ ହଉଛ ମୋ ଇୟକାର ଦେବତା जान पर ତମେ ମତେ ନିଶ୍ଚୟ ରଖିବ ଚାଲ ଆମେ ଘରେ ଉଠିଯିବା ଛୁଆ ପିଲାକୁ ନେଇ ଶାନ୍ତିରେ बाबा बाबा कौन घर काम करी छोड़ो तो बड़े माइक को तुम आज रखी बार लगेगा तो बात बात तू पड़ा का ସେ ଧମକ ଆଉ ତାକୁ ଦବ ମତେ ନୁହଁ ହରି ଯିବା ଝିଅ ମୁଁ ନୁହେଁ ମୁଁ କିନ୍ତୁ ଚାହୁଁଛି ମୋ ସିନ୍ଦୁରର ଅଧିକାର କାହିଁକିନା ସିନ୍ଦୁର କହିବ ସ୍ୱାମୀଙ୍କ ହର ତମେ ମୋ